ରାଜି ଆଉ ଆଜି ଆଜି ଖାଇବୁ ନା ମଟନ ଖାଇବୁ ନା ନାଇଁ ନା ଖାଇବୁନି ଛେଳି ଖାଇବି ଏଇଟା କେମିତି ପାନାପତ୍ର ବେଳେ ବୁଲୁଛି ତୁ ଇଏ କୁଆଡ଼େ ଯେ ସାର୍ ମଟନ ଖାଇବା ପାଇଁ ରାତିରେ ବି ନିଦ ହେଉନି ନାଇଁ ବା ଖାଲି କହୁଛି ମଟନ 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 ହେଉଛି ଆରେ ତୁ ତୁ ମୋଠୁ 5 ଟଙ୍କା ନେଇଛୁ ନା ଆଉ 8 ଟଙ୍କା ଫେରୁନୁ ବା ତ ଗାଇ ଦେଖନ୍ତୁ ଆଇଫୋନ୍ ଧରୁଛନ୍ତି ଚକ୍ରେ ତାହା ଟିକେ ହାଇ କରିଦିଅ ଆଉ କେମିତି ସବୁ ଭଲ ଅଛ ନା ଆଉ ଆଜି ମଟନ ଖାଇବ ନା ଚିକେନ୍ ଖାଇବ କୁହ ମଟନ ଆଉ ଏବେ କାମ କରୁଛ ଦେଖିଲେ ପାଇଁ 150 ଟଙ୍କା ଏ ଚକଲା ଦେବେ ଦେଖିଲେ କ'ଣ ହବ ଦେଖିଲେ ଆଣିଥାଉ କାଳେ ଝିଅ ଫେର ଖାଇବ ଦେଇଦେବ ତୁ 150 ଟଙ୍କା ଦେବେ ଏଇଟା ମାଣୁଚେରୀ ସେଗୁଡ଼ା ଆଣିଛ କେତେବେଳକୁ ଆରମ୍ଭ କରିବେ ତୁ କହୁଥିଲୁ ଗୋଟେ ଭିତରେ ଫାଇନାଲ କରିବୁ ଦେଖା କରିବୁ କରିପାରିବୁନି ସେଠୁ ତମର ଡ୍ୟୁଟି ଟାଇମ୍ ହେବ ସେଠୁ ବାବା ମୋ ଝିଅ ଛାଡ଼ିକି ସେଗୁଡ଼ା ଆଣିକି ଆସୁଛନ୍ତି ସେ ଇଏ କହୁଛି ମଟନରେ ପାଣି ପୁରେଇକି ଘାଣ୍ଟି ଦେବ ଟପ୍ ଆମର ଅଛି ଟପ୍ ଅଛି ଭାତରେ ତମେ ଆଗ ମଟନ ହୁଏ ଭାତ ଅଛି ଭଲରେ କରିବ ତରତରେ କରିବ ସେଠୁ ଖାଇପାରିବନି ସେଠୁ ଭଲ ଲାଗିବନି 8:30 ହେଇଥିବା ତମେ କେତେଟା ଛାଡ଼ିକି 10:30 ଆଣିକି ଆସିବ ତମେ ଗୋଟେ କାମ କରିବ ଭାତଟା ତ ଆରାମ ଥାଉ ମଟନ ଆଣିକି ବସୁଥିବ ଭଲରେ ତାକୁ ତାଙ୍କ ସମିତି ବସିବେ କଟା କରିଦେବି ପୁରା ଆରାମ ବସୁଥିବ ତମେ କ'ଣ ଆଣିକି ଆସିବ କହୁଛ ଡାଲି ଚାଉଳ ମୁଁ ତ ସବୁ ସେଗୁଡ଼ା ଆଣିବି ଚାଉଳ ପରିବା ସବୁ ଯାଉନୁ ରାଜେ ସେଇ ଇଏ ଇଏ କିଛି କାମ ହଉନୁ ଖାଲି ଉଠୁଛି ଯାଉ ମୋ ଭୋକ ହେଲାଇ ମୋତେ ଭୋକ ରାଜି ବେଲୁନୁ କ'ଣ କଟୁଛୁ ଯେ କ'ଣ କରିବୁ ନା କ'ଣ ନା ତୋ ଛୁଆକୁ ଦେବୁ ହଉ ଏଇଟା ଗୋଟେ ନବୁ ନା ଆଉ ନବୁ ସବୁ ଦେବ ନାଇଁ କାହାର ହାପି ବାର୍ଥଡେ ହେଇଥିଲା ତୋର ଭଣ ଯା କାହାର ତୋର ନା କାହାର ଭାଇ ଏଇ କ'ଣ ହେଉଛି କୁଆଡ଼େ ଯିବ କହିନ କେମିତି ଆଗେ ଯେ କହିନ ତ କହିଥିଲେ କାଲି କାହାକୁ ମଟନ ରୋଷେଇ ଷ୍ଟାର୍ଟ ହେଇଗଲାଣି ଏ ଦେଖନ୍ତୁ ଏଇଟା ରହିଲା ମଟନ ଏଇଟା ରହିଲା ଆଳୁ ଇଏ ରହିଲା ରୋଷେଇ ତ ଗାଇ ଦେଖନ୍ତୁ ମୂଳ ସେ ନ ହେଉନି ଯେ ଶୁଙ୍ଘିଲାଣି ଭାଇ କ'ଣ କଲର୍ ଆସୁନି ଅପେକ୍ଷା କର ମିଠା ହଉ କେତେ ସମୟ ଲାଗିବ ଭାଇନା କଲର୍ ଆସିବୁ ତମେ କି ଭଳିଆ ରୋଷେଇ କିଓ ଭାଇ ଆମର ଥଣ୍ଡା ଆଣିକି ଆଣିଲି ପେପ୍ସି ଏ ପେପ୍ସି ଭାଇ ପେପ୍ସି ଆଣିକି ଆଇଲାଣି ରୋଷେଇଆ ଅଧା ରୋଷେଇ କରିକି ପେପ୍ସି ପିଉଛନ୍ତି ୟେସ୍ ଭାଇ ଆଉ ସବୁ ରେଡ଼ି ତ
ଆମର ଏବେ ମଟନ ପଡ଼ିଗଲା ତରକାରୀରେ ଏବେ ଭାଇ ଏବେ ମଟନ କଷା କଷୁଛନ୍ତି ହଁ ଏତେ ହଳଦିଆ ଦେଖାଲନି କିରୁ ରାତି ସେଇ ହଳଦୀ ବେଶୀ ପକେଇ ଦେଇଛ ବୋଧେ ଭାଇ ହଳଦୀ ବେଶୀ ପକେଇ ଦେଇଛ ବୋଧେ ଯାହା ଯେ ପାଗ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବର୍ଷା ବେଷ୍ଟ ଷ୍ଟାର୍ଟିଂ ହେଇଯିବ ବୋଧେ ହବ କି ନ ହବ ଗ୍ୟାରେଣ୍ଟି ନାହିଁ କିନ୍ତୁ ବର୍ଷା ତ ଭାଇ ଏବେ ଯେଉଁ ପବନ ହେଉଛି ଏତେ ଜୋରସେ ପବନ ହେଲା ଯେ ଗଛରୁ ସବୁ ଆମ୍ବ ଗୁଡ଼ା ଝଡ଼ିକି ଦେଖନ୍ତୁ କ'ଣ ହେଲା ସବୁ ଛେତରା ହେଇଗଲାଣି ମାନେ ଏତେ ଜୋରସେ ପବନ ହେଉଛି ଯେ ଆମ୍ବ ଗଛ ସବୁ ଆମ୍ବ ଗୁଡ଼ା ଝଡ଼ିକି ଛେତରା ହେଇଗଲାଣି ବର୍ଷା ଦେଖନ୍ତୁ କେମିତି ଉଠେଇଛି ଏବେ ସେପଟେ ବେଶୀ ଟିକେ ଉଠେଇଛି ସେପଟେ ଉଠେଇନି ଏବେ ପବନ ହେଉଛି ଦେଖନ୍ତୁ କେତେ ଜୋରସେ ପବନ ହେଉଛି ଗଛକୁ ଦେଖନ୍ତୁ ଦିନ ପରେ ଗୋଟେ ଭଲ ଜିନିଷ ଦେଖିଲି ଭାଇ ଆସିକି ଆମର ଫୁଲ ଗଛରେ ପାଣି ଦେଉଛନ୍ତି ଭାଇ ଏ ଆଇଡ଼ିଆ ତ ଆପଣଙ୍କୁ କିଏ ଦେଲା ଏବେ ତ ବର୍ଷା ଉଠେଇଛି ଏ ବର୍ଷା ହେବ ଆପଣ ଫୁଲ ଗଛରେ ପାଣି କାଇଁ ଦେଉଛନ୍ତି ଦେଖନ୍ତୁ କାହିଁ ଯେ ଭାଇ ଫୁଲ ଗଛରେ ଡେଲି ପାଣି ଦେଉଛନ୍ତି ହେଲେ ଫୁଲ ଗଛ ଦେଖନ୍ତୁ ଅବସ୍ଥା ଦେଖନ୍ତୁ ଖାଲି ଡାକୁଛନ୍ତି ରକ୍ଷା କର ରକ୍ଷା କର ଭାଇ ଭାଇ ଟିକେ ଅନନ କ'ଣ କହିବ କ'ଣ ପାଣି ପକେଇଦେବ ମାନେ ମୋତେ କ'ଣ ବ୍ଲାକମେଲିଂ କରୁଛ ନା ଟାର୍ଗେଟ୍ ରଖୁଛ ନା କ'ଣ ଏବେ ଭାଇ ଆମର ସବୁ ଫୁଲ ଗଛରେ ପାଣି ଦେବେ ଏଇଟା ହେଲା ତାଙ୍କର ଚାରିଟା ବେଳର ଡ୍ୟୁଟି ହଉ ଭାଇ କେତେ ଟଙ୍କା କ'ଣ ସାଲେରୀ ମିଳୁଛି ଭାଇ ଭାଇ ଏ କିଛି ଅସୁବିଧା ନାହିଁ ବୁଝିଲେ କେତେ ଟଙ୍କା କ'ଣ ସାଲେରୀ ମିଳୁଛି କହୁନାହାନ୍ତି ହଉ